ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଚକୋଲେଟ୍ ଆପ୍ର ୱାସ୍ ଟୁ ଟ୍ରେନିଂକୁ ବା ବିଦ୍ୟାଳୟର ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ ଟୁକୁ ସ୍ୱାଗତ। ବନ୍ଧୁଗଣ, ଆମର ଓସେପା ଆଣ୍ଡ ୟୁନିସେଫ୍ ଦ୍ୱାରା ଚକୋଲେଟ୍ ଆପ୍ ପ୍ଲାଟଫର୍ମରେ ହେଉଥିବା ଟ୍ରେନିଂକୁ, ଯାହାକୁ ନଭେମ୍ବର 8 ତାରିଖରୁ ଆରମ୍ଭ କରି ନଭେମ୍ବର 23 ତାରିଖରେ ଶେଷ କରିବାକୁ ହେବ, ଏହି ଟ୍ରେନିଂରେ ଥିବା ଟେଷ୍ଟ ଗୁଡ଼ିକର ସମସ୍ତ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ବିଷୟ ଗୁଡ଼ିକ ଏ ବିଷୟ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆସ ବନ୍ଧୁଗଣ, ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଅଧିବେଶନ 3, take a test. Question number 1, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ହୋଇ ରହିଛି? Answer option C, Mahatma Gandhi. Next question, question number 2, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ୍ ମଧ୍ୟର ଅନ୍ତର୍ଭୁକ୍ତ? ଆନ୍ସର୍ ଅପସନ୍ ଡି, ଉପରେ ଲିଖିତ ସମସ୍ତ। Next question, question number 3, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ଅପସନ୍ ଏ, ଏହାର ଗଠନଶୈଳୀ ଉଚ୍ଚମାନର ହୋଇଥିବ। ବି, ବାହ୍ୟ ପ୍ରଦୂଷଣରୁ ଯଥାସାଧ୍ୟ ମୁକ୍ତ ଥିବ। ସି, ମଳ ଜାତୀୟ ପଦାର୍ଥରୁ ମୁକ୍ତ ଥିବ। ଡି, ଉପର ଉଲ୍ଲେଖ୍ୟ ସମସ୍ତ। ଆନ୍ସର୍ ଅପସନ୍ ଡି, ଉପର ଉଲ୍ଲେଖ୍ୟ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 4, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ଜୈବିକ ସଂକ୍ରମଣ ପରୀକ୍ଷା କରିବା ଉଚିତ? ଅପସନ୍ ଏ, ଏକ ଥର, ବି, ଦୁଇ ଥର, ସି, ତିନି ଥର, ଡି, ଚାରି ଥର। ଆନ୍ସର୍ ଅପସନ୍ ବି, ଦୁଇ ଥର। କ୍ୱେଶ୍ଚିନ୍ ନମ୍ବର 5, ପିଇବା ପାଣିର ପର୍ଯ୍ୟାପ୍ତ ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟମାନଙ୍କରେ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ଅପସନ୍ ଏ, 1 litre, B, 2 litre, C, 1.5 litre, D, 5 litre. Answer option D, 5 litre. ଶହେ ଶହେ। ଅଧିବେଶନ 4, ପରିମଳ। ଦେଖିବା ଟେଷ୍ଟର ଆନ୍ସର ଗୁଡ଼ିକ। Take a test. Question number 1, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ କ'ଣ ଆମେ କ'ଣ ବୁଝିବା? ଏ, ବାଳକ ଏବଂ ବାଳିକାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା। ବି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଡିଜାଇନର ଶୌଚାଳୟର ବ୍ୟବସ୍ଥା। ସି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନେ ଶୌଚାଳୟ ବ୍ୟବସ୍ଥା। ଡି, ଉପରଲିଖିତ ସମସ୍ତ। ଆନ୍ସର୍ ଡି, ଉପରଲିଖିତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 2, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ୍ୟ? ଅପସନ୍ ଏ, ଶୌଚାଳୟ ଗୁଡ଼ିକରେ ଆଲୋକ ଓ ବାୟୁ ଚଳାଚଳ ପାଇଁ ବ୍ୟବସ୍ଥା ରହିଥିବ। ବି, ଶୌଚ ପରେ ହାତ ଧୋଇବା ପାଇଁ ସାବୁନ ଏବଂ ପାଣିର ବ୍ୟବସ୍ଥା ରହିଥିବ। ସି, ସମସ୍ତ ଶୌଚାଳୟରେ କିଳିଣୀ ଥିବା କବାଟ ଏବଂ ଲୁଗା ଟାଙ୍ଗିବା ପାଇଁ ହୁକ ବ୍ୟବସ୍ଥା ରହିଥିବ। ଡି, ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ଅପସନ୍ ଡି, ଉପରେ ଲିଖିତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 3, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ର୍ୟାମ୍ପ ଓ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ଅପସନ୍ ଏ, ବାଳକ ଓ ବାଳିକାମାନଙ୍କ ପାଇଁ ରହିଥିବା ଶୌଚାଳୟ। ବି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ। ସି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା। ଡି, ଉପ ଉଲ୍ଲେଖ୍ୟ ସମସ୍ତ। Answer option C, option B, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ। କ୍ୱେଶ୍ଚିନ୍ ନମ୍ବର 4, ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକ ହୁଏ? ଅପସନ୍ ଏ, 10 litre, B, 15 litre, C, 20 litre, D, 25 litre. Answer option A, 10 litre. Question number 5, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ଅପସନ୍ ଏ, ସଫେଇ କର୍ମଚାରୀମାନଙ୍କ ଦାୟିତ୍ୱ କାର୍ଯ୍ୟକୁ ତଦାରଖ କରାଯାଇପାରିବ। ବି, ଶୌଚାଳୟ ଗୁଡ଼ିକର ସଫେଇ ତଥା ଜଳ, ସାବୁନ ଏବଂ ବ୍ୟବହୃତ କିଟ୍ ଉପଲବ୍ଧତା ନିଶ୍ଚିତ କରାଯାଇପାରିବ। ସି, ବିଦ୍ୟାଳୟମାନଙ୍କ ପାଇଁ ଶୌଚାଳୟ ଗୁଡ଼ିକରେ ନିୟମିତ ଜଳ, ପରିମଳ ଓ ପରିଚ୍ଛନ୍ନତା ସମ୍ପର୍କିତ ପରିଚାଳନା ସହଜ ହେବ। ଡି, ଉପରଲିଖିତ ସମସ୍ତ। ଆନ୍ସର୍ ଅପସନ୍ ଡି, ଉପରଲିଖିତ ସମସ୍ତ। ଦେଖନ୍ତୁ, ସ୍କୋର ହେଉଛି 100 ଟୁ 100। ଅଧିବେଶନ 5, ମାସିକ ଋତୁଚକ୍ର ସ୍ୱାସ୍ଥ୍ୟରକ୍ଷା ପରିଚାଳନା। ଦେଖିବା, take a test. Question number 1। କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ୍କୁ ସୁରକ୍ଷିତ ଭାବରେ ନିଷ୍କାସନ ଓ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକତା ଅଛି? ଅପସନ୍ ଏ, ସୁରକ୍ଷିତ କାର୍ଯ୍ୟକ୍ଷମ ଶୌଚାଳୟ, ବି, ଇନସିନେଟର ବା ଭସ୍ମକ, ସି, ଘୋଡ଼ଣୀ ଥିବା ଡଷ୍ଟବିନ୍, ଡି, ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ହେଉଛି ଅପସନ୍ ବି, ଇନସିନେଟର ବା ଭସ୍ମକ। କ୍ୱେଶ୍ଚିନ୍ ନମ୍ବର 2। ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? ଏ, କିଶୋରୀ ବାଳିକା ନିଜର ସମ୍ମାନ ରକ୍ଷା କରିପାରିବେ, ବି, କିଶୋରୀ ବାଳିକାଙ୍କ ଗୋପନୀୟତା ବଜାୟ ରହିବ, ସି, କିଶୋରୀ ବାଳିକାଙ୍କ ଉପସ୍ଥାନରେ ବୃଦ୍ଧି, ଡି, ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ହେଲା ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 3। ବିଦ୍ୟାଳୟରେ ସାନିଟାରୀ ପ୍ୟାଡ୍ର ବ୍ୟବହାର କ'ଣ ପାଇଁ ହୋଇଥାଏ? ଅପସନ୍ ଏ, କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ, ବି, ପରିବେଶରେ ଉନ୍ନତିକରଣ ପାଇଁ, ସି, ଜଳର ଗୁଣାତ୍ମକ ପରୀକ୍ଷଣ ପାଇଁ, ଡି, ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ଅପସନ୍ ଏ, କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ। କ୍ୱେଶ୍ଚିନ୍ ନମ୍ବର 4। ସାନିଟାରୀ ପ୍ୟାଡ୍କୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା କରିବା ଉଚିତ? Option A, leach pit, B, compost pit, C, soak pit, D, incinerator ବା ଭସ୍ମକ। ଆନ୍ସର୍ ଅପସନ୍ ଡି, ଭସ୍ମକ। କ୍ୱେଶ୍ଚିନ୍ ନମ୍ବର 5। ବିଦ୍ୟାଳୟରେ ମାସକୁ ଅତି କମରେ କେତେ ଥର ବାଳିକାମାନଙ୍କ ସହିତ ମାସିକ ଋତୁସ୍ରାବ ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? ଅପସନ୍ ଏ, ଥରେ, ବି, ଦୁଇଥର, ସି, ତିନିଥର, ଡି, ଚାରିଥର। ଆନ୍ସର୍ ଅପସନ୍ ଏ, ଥରେ। ଦେଖନ୍ତୁ, ସ୍କୋର ହେଉଛି 100ରୁ 100। ମଡୁଲ୍ ନମ୍ବର 6, କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା। Take a test. Question number 1। ମଳଶୋଧନ କୁଣ୍ଡଗୁଡ଼ିକର ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନାୟନ ବଡ଼ ଧରଣର ଜଳ ପରିମଳ ଓ ପରିଚ୍ଛନ୍ନତା, ଭିତ୍ତିଭୂମିଗୁଡ଼ିକର ମରାମତି ଓ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣ ଅଧୀନରେ ଅନ୍ତର୍ଭୁକ୍ତ? ଅପସନ୍ ଏ, ମାସିକ ରକ୍ଷଣାବେକ୍ଷଣ, ବି, ଋତୁଭିତ୍ତିକ ବା ତ୍ରୈମାସିକ ରକ୍ଷଣାବେକ୍ଷଣ, ସି, ବାର୍ଷିକ ରକ୍ଷଣାବେକ୍ଷଣ, ଡି, ଖ ଓ ଗ। ଆନ୍ସର୍ ଅପସନ୍ ଡି, ଖ ଓ ଗ। କ୍ୱେଶ୍ଚିନ୍ ନମ୍ବର 2। ବିଦ୍ୟାଳୟର କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ଅପସନ୍ ଏ, ଶ୍ରେଣୀଗୃହ, ବି, ରୋଷେଇ ଗୃହ, ସି, ଶୌଚାଳୟ, ଡି, ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 3। ନିମ୍ନଲିଖିତ କେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ଏ, ଡଷ୍ଟବିନ୍ ବ୍ୟବସ୍ଥା, ବି, କମ୍ପୋଷ୍ଟ ପାଇଁ ବ୍ୟବସ୍ଥା, ସି, ଇନସିନେଟର ବା ଭସ୍ମକ, ଡି, ର୍ୟାମ୍ପ ଓ ରେଲିଂ। ଆନ୍ସର୍ ଅପସନ୍ ସି, ଭସ୍ମକ। କ୍ୱେଶ୍ଚିନ୍ ନମ୍ବର 4। ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ଅପସନ୍ ଏ, ପିଇବା ପାଇଁ, ବି, ହାତ ଧୋଇବା ପାଇଁ, ସି, ଶୌଚାଳୟ ବ୍ୟବହାର କରିବା ପାଇଁ, ଡି, ଉପରେ ଉଲ୍ଲେଖ ସମସ୍ତ କାର୍ଯ୍ୟ ପାଇଁ। ଆନ୍ସର୍ ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ କାର୍ଯ୍ୟ ପାଇଁ। କ୍ୱେଶ୍ଚିନ୍ ନମ୍ବର 5। ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ଅପସନ୍ ଏ, ପିଲାମାନଙ୍କର ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାପ୍ତ ନିରାପଦ ପିଇବା ପାଣିର ବ୍ୟବସ୍ଥା, ବି, ସମସ୍ତ ପରିସ୍ରାଗାର, ଶୌଚାଳୟମାନଙ୍କରେ ପାଣିର ବ୍ୟବସ୍ଥା, ସି, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟ ରକ୍ଷଣାବେକ୍ଷଣ ପାଇଁ ପାଣ୍ଠିର ବ୍ୟବସ୍ଥା, ଡି, ଉପରଲିଖିତ ସମସ୍ତ। ଆନ୍ସର୍ ଅପସନ୍ ଡି, ଉପରଲିଖିତ ସମସ୍ତ। ବର୍ତ୍ତମାନ ଦେଖିବା, ଟେଷ୍ଟ ଏଣ୍ଡ ହେଇଛି। ଆନ୍ସର୍ ଆମର କେତେଟା ଠିକ୍ ହେଇଛି। ଦେଖନ୍ତୁ, ସ୍କୋର ହେଉଛି 100 to 100। Module number 7, ସାବୁନ ଦ୍ୱାରା ହାତ ଧୁଆ। Take a test. Test question ଦେଖିବା। କ୍ୱେଶ୍ଚିନ୍ ନମ୍ବର 1। ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନତା ବ୍ୟବହାର ଗୁଡ଼ିକ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ଅପସନ୍ ଏ, ସାମାଜିକ ଦୂରତା ବଜାୟ ରଖିବା, ବି, ମାସ୍କର ବ୍ୟବହାର କରିବା, ସି, ସଂକ୍ରମଣର ପ୍ରତିରୋଧ ଓ ନିୟନ୍ତ୍ରଣ, ଡି, ଉପରଲିଖିତ ଉଲ୍ଲେଖ ସମସ୍ତ। ଆନ୍ସର୍ ଉପରେ ଉଲ୍ଲେଖ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 2। ସାବୁନରେ ହାତ ଧୋଇବାର ଉପଯୁକ୍ତ ସମୟ କ'ଣ? ଏ, ମଧ୍ୟାହ୍ନ ଭୋଜନ ପୂର୍ବରୁ, ବି, ବର୍ଜ୍ୟବସ୍ତୁ ନିଷ୍କାସନ ପରେ, ସି, ମଳତ୍ୟାଗ ପରେ, ଡି, ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 3। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନରେ ହାତ ଧୋଇବା ଅଭ୍ୟାସକୁ କେଉଁମାନେ ତଦାରଖ କରିବା ଉଚିତ? ଅପସନ୍ ଏ, ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ଓ ଅନ୍ୟ କର୍ମଚାରୀ, ବି, ବି ଶିଶୁ କ୍ୟାବିନେଟ୍ ସଭ୍ୟ ପିଲାମାନେ, ସି ରୋଷେଇଆ, ଡି କ ଖ। Answer option D. Question number 4. ବିଦ୍ୟାଳୟରେ ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ଦ୍ୱାରା ଅପସନ୍ ଏ ପିଲାମାନଙ୍କ ସମ୍ମାନ ଓ ଗୋପନୀୟତା ବଜାୟ ରହେ, ବି ପିଲାମାନଙ୍କ ମଧ୍ୟରେ ଲିଙ୍ଗଗତ ସମାନତା ରକ୍ଷା ହୋଇନଥାଏ, ସି ପିଲାମାନଙ୍କ ଉପସ୍ଥାନରେ ବୃଦ୍ଧି ହୋଇଥାଏ, ଡି ଉପରେ ଉଲ୍ଲେଖ୍ୟ ସମସ୍ତ। ଆନ୍ସର୍ ଅପସନ୍ ଡି, ଉପରେ ଉଲ୍ଲେଖ୍ୟ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 5. ପିଇବା ପାଣିର ପର୍ଯ୍ୟାପ୍ତ ଉପଲବ୍ଧତାର ଆକଳନ ପାଇଁ ଆବାସିକ ବିଦ୍ୟାଳୟରେ ଅତି କମରେ ମୁଣ୍ଡ ପିଛା ଦୈନିକ କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ଅପସନ୍ ଏ 1 ଲିଟର, ବି 2 litre, C 1.5 litre, D 5 litre. Answer option D, 5 litre. ବର୍ତ୍ତମାନ ଦେଖିବା ଷ୍ଟେଟ୍ ଟେଷ୍ଟ ଏଣ୍ଡ ହେଇଛି, ସ୍କୋର କେତେ ହେଉଛି। ଦେଖନ୍ତୁ, 100 to 100 score. Module number 8, କାର୍ଯ୍ୟ ସମ୍ପାଦନ ଓ ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶୀଦାରଙ୍କ ଭୂମିକା। ବର୍ତ୍ତମାନ ଦେଖିବା test. Take a test. Question number 1. ପ୍ରତ୍ୟେକ ବିଦ୍ୟାଳୟରେ ଅତି କମରେ କକବତ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ବିଷୟରେ ତାଲିମ ନେଇଥିବା ଉଚିତ। ତେଣୁ ପ୍ରତ୍ୟେକ ବିଦ୍ୟାଳୟ ଅତି କମରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ବିଷୟରେ ତାଲିମ ନେବା ଉଚିତ? ଅପସନ୍ ଏ 1 ଜଣ, ବି 2 ଜଣ, ସି 3 ଜଣ, ଡି 4 ଜଣ। ଆନ୍ସର୍ ହେଉଛି ଅପସନ୍ ବି, 2 ଜଣ। କ୍ୱେଶ୍ଚିନ୍ ନମ୍ବର 2. ବିଦ୍ୟାଳୟରେ ପିଇବା ପାଣିର ଭଣ୍ଡାର ପାଇଁ ପାଣି ରଖିବା ପାତ୍ର ବା ମାଠିଆ ସହିତ ଘୋଡ଼ଣୀ, ଦଣ୍ଡ ଥିବା ଡଙ୍କି ବା ଟ୍ୟାପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ? ଅପସନ୍ ଏ ପିଇବା ପାଣି ସଂକ୍ରମଣର ପ୍ରତିରୋଧ କରାଯାଇପାରିବ, ବି ପିଇବା ପାଣି ନିରାପଦ ରହିବ, ସି ପିଲାମାନେ କମ୍ ପାଣି ପିଇବେ, ଡି କିଛି ଲାଭ ହେବ ନାହିଁ। ଆନ୍ସର୍ ହେଉଛି ଅପସନ୍ ଏ, ପିଇବା ପାଣି ସଂକ୍ରମଣର ପ୍ରତିରୋଧ କରାଯାଇପାରିବ। କ୍ୱେଶ୍ଚିନ୍ ନମ୍ବର 3. ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? ଅପସନ୍ ଏ ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ପୋଷ୍ଟର ତଥା ଅନ୍ୟାନ୍ୟ ସାମଗ୍ରୀର ପ୍ରଦର୍ଶନ କରିବା, ବି ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଯେମିତିକି ରଚନା, ଚିତ୍ରାଙ୍କନ ଓ ତର୍କ ନିୟମିତ ଆୟୋଜନ କରିବା, ସି ପ୍ରାର୍ଥନା ସଭାରେ ପିଲାମାନଙ୍କୁ ସ୍ୱଚ୍ଛତା ଓ ପରିମଳ ସମ୍ପର୍କରେ ଧାରଣା ଦେବା, ଡି ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 4. ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ହିସାବ କରାଯାଏ? ଅପସନ୍ ଏ 10 ଜଣ, ବି 20 ଜଣ, ସି 40 ଜଣ, ଡି 50 ଜଣ। ଆନ୍ସର୍ ଅପସନ୍ ଡି, 50 ଜଣ। କ୍ୱେଶ୍ଚିନ୍ ନମ୍ବର 5. ବର୍ଷା ଜଳ ଅମଳର ଉପାଦାନ ସମୂହ କ'ଣ? ଏ ଜମିଥିବା ବର୍ଷା ଜଳ, ବି ହସ୍ତାନ୍ତରଣ ବା ପ୍ରଥମ ପ୍ରବାହ, ସି ଭଣ୍ଡାର ବା ପୁନଃ ପ୍ରଚଳନ, ଡି ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ। ବର୍ତ୍ତମାନ ଦେଖିବା ଟେଷ୍ଟ ରେଜଲ୍ଟ କେତେ ହେଉଛି। ରେଜଲ୍ଟ ଦେଖନ୍ତୁ, 100 to 100. Module number 9, ସାମାଜିକ ଓ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ। ଟେଷ୍ଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1. ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟରେ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ? ଅପସନ୍ ଏ ଜଳ ସଂରକ୍ଷଣ ପାଇଁ ଭାବ ପ୍ରଭାବପୂର୍ଣ୍ଣ ଶିକ୍ଷା, ବି ବର୍ଷା ଜଳର ଅମଳ, ସି ଜଳ ସଂରକ୍ଷଣ ଓ ବର୍ଜ୍ୟ ଜଳର ହ୍ରାସକରଣ, ପୁନଃଚଳନ ଓ ପୁନଃବ୍ୟବହାର, ଡି ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 2. ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନନ୍ଦିନ ଓ ନିୟମିତ ଯାଞ୍ଚ କରିବା ଆବଶ୍ୟକତା ନାହିଁ? ଅପସନ୍ ଏ ସମସ୍ତ ପରିସ୍ରାଗାର, ଶୌଚାଳୟ ପରିଷ୍କାର ପରିଚ୍ଛନ୍ନତା, ବି ସମସ୍ତ ପରିସ୍ରାଗାର, ଶୌଚାଳୟରେ ଜଳ ଯୋଗାଣ ବ୍ୟବସ୍ଥା ଯୋଗ୍ୟ ଓ କାର୍ଯ୍ୟକ୍ଷମକୁ ନିଶ୍ଚିତ କରିବା, ସି ହାତ ଧୋଇବା ସ୍ଥାନରେ ଜଳ ଓ ସାବୁନ ଉପଲବ୍ଧତାକୁ ନିଶ୍ଚିତ କରିବା, ଡି ପାଣି ଟାଙ୍କି ସଫା କରିବା। ଆନ୍ସର୍ ହେଉଛି ଅପସନ୍ ଡି, ପାଣି ଟାଙ୍କି ସଫା କରିବା। କ୍ୱେଶ୍ଚିନ୍ ନମ୍ବର 3. ନିମ୍ନଲିଖିତ କେଉଁ ପଦ୍ଧତି ବିଦ୍ୟାଳୟରେ ନିୟମିତ ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନାହିଁ, ବିଶୁଦ୍ଧିକରଣ ସମ୍ପର୍କିତ? ଅପସନ୍ ଏ କ୍ଲୋରିନ୍ ମିଶାଇବା, ବ୍ଲିଚିଂ ପାଉଡର ମିଶାଇବା, ବି ଫିଲ୍ଟର କରିବା ଆଉ ୟୁଭି ଅଣୁ ଫିଲ୍ଟର, ସି ସୂର୍ଯ୍ୟାଲୋକ ଦ୍ୱାରା ବିଶୋଧନ କରିବା ବା ଆଧୁନିକ ପ୍ରଣାଳୀରେ ବିଶୋଧନ ଯନ୍ତ୍ର, ଡି ଇନସିନେରେଟର ବା ଭସ୍ମକ। Answer option D. Question number 4. ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ଥାଏ? ଅପସନ୍ ଏ ଜଳର ରାସାୟନିକ ମାନଗୁଣ, ବି ଜଳର ଭୌତିକ ମାନଗୁଣ, ସି ଅଣୁଜୀବ, ଡି ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ଅପସନ୍ ଡି, ଉଲ୍ଲେଖ୍ୟ ସମସ୍ତ। ବିଦ୍ୟାଳୟରେ, କ୍ୱେଶ୍ଚିନ୍ ନମ୍ବର 5, ବିଦ୍ୟାଳୟରେ ଜଳର ବିଭିନ୍ନ ଉପାଦାନ ସବୁ କ'ଣ? ଅପସନ୍ ଏ, ବିଦ୍ୟାଳୟ ପରିସରରେ ମଧ୍ୟରେ ନିରାପଦ ଓ ପର୍ଯ୍ୟାପ୍ତ ବିଶୁଦ୍ଧ ପାନୀୟ ଜଳର ଉପଲବ୍ଧତା। ବି, ନିୟମିତ ବ୍ୟବଧାନ ଜଳର ଗୁଣାତ୍ମକ ପରୀକ୍ଷଣ ଓ ପ୍ରତିକାର। ସି, ଶୌଚାଳୟ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ପରିମାଣର ଜଳ। ଡି, ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ। ବର୍ତ୍ତମାନ ଦେଖିବା, ଟେଷ୍ଟ ଏଣ୍ଡ ହେଇଛି। ଟେଷ୍ଟ ରେଜଲ୍ଟ ଦେଖିନିଅନ୍ତୁ। ସ୍କୋର ହେଉଛି 100 ଟୁ 100। ଦେନ୍ ଦେଖିବା ଅଧିବେଶନ 10 ପୋଷ୍ଟ ଟେଷ୍ଟ ଏବଂ ଏଇ ଟ୍ରେନିଂର last test. Take a test. Question number 1. ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣିର ଆବଶ୍ୟକତା ହୋଇଥାଏ? ଅପସନ୍ ଏ, କ, ଖାଇବା ଓ ରନ୍ଧନ ପାଇଁ। ଅପସନ୍ ବି, ଖ, ହାତ ଧୋଇବା ପାଇଁ। ସି, ଗ, ଶୌଚାଳୟର ବ୍ୟବହାର କରିବା ପାଇଁ। ଡି, ଘ, ଉପରେ ଉଲ୍ଲେଖ ସମସ୍ତ ପାଇଁ। ଆନ୍ସର୍ ହେଉଛି ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ ପାଇଁ। କ୍ୱେଶ୍ଚିନ୍ ନମ୍ବର 2. କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟର ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିବା ଆବଶ୍ୟକତା ରହିଛି? ଆନ୍ସର୍ ହେଉଛି ଅପସନ୍ ବି, ଭସ୍ମକ। କ୍ୱେଶ୍ଚିନ୍ ନମ୍ବର 3. ବିଦ୍ୟାଳୟର ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନତା ବ୍ୟବହାର ଗୁଡ଼ିକ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ଆନ୍ସର୍ ହେଉଛି ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 4. ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ କରିବା? ଅପସନ୍ ଏ, ବାଳକ ଓ ଏବଂ ବାଳିକାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା। ଖ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଡିଜାଇନର ଶୌଚାଳୟର ବ୍ୟବସ୍ଥା। ଗ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନେ ଶୌଚାଳୟର ବ୍ୟବସ୍ଥା। ଘ, ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 5. ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ଜୈବିକ ସଂକ୍ରମଣ ପରୀକ୍ଷା କରିବା ଉଚିତ? ଆନ୍ସର୍ ହେଉଛି ଅପସନ୍ ବି, ଦୁଇଥର। କ୍ୱେଶ୍ଚିନ୍ ନମ୍ବର 6. ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ୍ୟ ଅଟେ? ଆନ୍ସର୍ ହେଉଛି ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 7. ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ର୍ୟାମ୍ପ ଓ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ଆନ୍ସର୍ ହେଉଛି ଅପସନ୍ ବି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଶୌଚାଳୟ। କ୍ୱେଶ୍ଚିନ୍ ନମ୍ବର 8. ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନିକ ନିୟମିତ ଯାଞ୍ଚ କରିବା ଆବଶ୍ୟକତା ନାହିଁ? ଆନ୍ସର୍ ହେଉଛି ଅପସନ୍ ଡି, ପାଣି ଟାଙ୍କି ସଫା। କ୍ୱେଶ୍ଚିନ୍ ନମ୍ବର 9. ଶୌଚାଳୟରେ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ହୁଏ? Answer option A, 10 litre. Question number 10. ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ଆନ୍ସର୍ ହେଉଛି ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 11. ମଳଶୋଧନ କୁଣ୍ଡଗୁଡ଼ିକର ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନାୟନ ବଡ଼ ଧରଣର ଜଳ ପରିମଳ ପରିଷ୍କାର ପରିଚ୍ଛନ୍ନତା, ଭିତ୍ତିଭୂମିଗୁଡ଼ିକର ମରାମତି ଏବଂ ପୃଷ୍ଠର ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣର ଅନ୍ତର୍ଭୁକ୍ତ ଅଟେ? ଆନ୍ସର୍ ହେଉଛି ଅପସନ୍ ଡି, ଖ, ଖ ଓ ଗ। କ୍ୱେଶ୍ଚିନ୍ ନମ୍ବର 12. ବିଦ୍ୟାଳୟର କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକତା? କ, ଶ୍ରେଣୀଗୃହ। ଖ, ରୋଷେଇ ଗୃହ। ଗ, ଶୌଚାଳୟ। ଗ, ଉପରେ ଉଲ୍ଲେଖ ସମସ୍ତ। ଆନ୍ସର୍ ହେଉଛି ଅପସନ୍ ଡି, ଉପରେ ଉଲ୍ଲେଖ ସମସ୍ତ। ବର୍ତ୍ତମାନ ପୋଷ୍ଟ ଟେଷ୍ଟ ରେଜଲ୍ଟ ଦେଖନ୍ତୁ। 12 correct answer out of 12, 100 to 100% score ହେଇଛି। ତେଣୁ ଏହା ଥିଲା ଆମର ଚକୋଲେଟ୍ ଆପ୍ରେ ହେଉଥିବା ୱାସ୍ ଟୁର ଟେଷ୍ଟର ସ୍କୋର ଗୁଡ଼ିକ ବା ଆନ୍ସର୍ ଗୁଡ଼ିକ। ତେଣୁ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ଧନ୍ୟବାଦ।